ଜୟ ଜଗନ୍ନାଥ ପିଲାମାନେ, ତୃତୀୟ ଶ୍ରେଣୀରେ ଯୋଉ ବୃତ୍ତି ପରୀକ୍ଷା ଉପଯୋଗୀ କେତେକ କୋଶ୍ଚିନ୍ ଗୁଡା ଚାଲ ଆଜି ଆମେ ଆଲୋଚନା କରିବା। ତ ଏଠି ଦେଖ କେତେକ ପ୍ରଶ୍ନ ଦେଇଛି ଯୋଉଟାକୁ ଆମେ ଆଲୋଚନା କରିବା, ଆଉ ସବୁଦିନ ମୁଁ ଚେଷ୍ଟା କରିବି ଏଇଭଳିଆ ଗୋଟିଏ ଛୋଟ ଛୋଟ ସିରିଜ ଆଣିବା ପାଇଁ ଯୋଉଟା କି ତମମାନଙ୍କ ପାଇଁ ନିହାତି ହେଲ୍ପଫୁଲ ହବ ବୋଲି ଭାବୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ନା ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ଏଟା ବହୁତ ଇଜି କ୍ୱେଶ୍ଚିନ୍ ଟେ, ସମସ୍ତେ କରିପାରିବେ। ତ ବର୍ଗଚିତ୍ର ବାହୁ ସଂଖ୍ୟା କେତେ? ମାନେ ବର୍ଗଚିତ୍ର ଜାଣିଛ ଯାହାର ଚାରିଟା ବାହୁ ସମାନ, ତ ଏର ବାହୁ ସଂଖ୍ୟା କେତେଟା ଅଛି ନା 1 2 3 4। ତ ଆନ୍ସର କଣ ହବ ନା ସି 4ଟି। ନେକ୍ସଟ, ନିମ୍ନ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ନିମ୍ନ ଚିତ୍ରରେ ବର୍ତ୍ତମାନ ଦେଖ ଚିତ୍ର, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ନା କାଉଣ୍ଟ କର 1 2 3 4 5 6 7 8। ଆଚ୍ଛା, ପିଲାମାନେ ଭାବିବେ ଯେ 8ଟାରେ ସରିଗଲା ବୋଲି, କିନ୍ତୁ ନା, 8ଟା ପରେ ବି ଦେଖ ତମେ ଯଦି ଏଟାକୁ ବାହୁ ନବ ତାହେଲେ ଇଏ ଗୋଟେ ତ୍ରିଭୁଜ ହେଇପାରିବ 9, ଏଟାକୁ ଯଦି ବାହୁ ନେଲ ଇଏ ଗୋଟେ ତ୍ରିଭୁଜ ହେଇପାରିବ 10, ଇଏ ହେଲା 11, ଇଏ ହେଲା 12। ତ ଟୋଟାଲ କେତେଟା ତ୍ରିଭୁଜ ହଉଛି ନା 12ଟା ତ୍ରିଭୁଜ ହଉଛି। ତ ତାର ଆନ୍ସର କଣ ଆସିବ ନା ତା ଆନ୍ସର ହବ ସି 12ଟି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତାହେଲେ ଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ନା କାଉଣ୍ଟର 1 2 3 4, ଆଉ ଇଏ ନିଜେ ଗୋଟେ ବଡ ତ୍ରିଭୁଜ। ତାହେଲେ ଟୋଟାଲ କେତେଟା ଆସିଲା ନା 4 + 1 = କେତେ ନା 5। ତାହେଲେ ଏଥିରେ ଟୋଟାଲ କେତେଟା ତ୍ରିଭୁଜ ହଉଛି? 5ଟି। ତ ଆନ୍ସର କୋଉଟା ଆସିବାରେ ନା B ଇଜ ଦ ରାଇଟ ଆନ୍ସର। ନେକ୍ସଟ, ଆୟତ ଚିତ୍ର ଶୀର୍ଷ ସଂଖ୍ୟା କେତେ? ଆଚ୍ଛା, ଆୟତ ଚିତ୍ର ଦେଖିଛ, ଆୟତ ଚିତ୍ର କିଏ ନା ଯାହାର ବିପରୀତ ଭାଗ ପରସ୍ପର ସମାନ, ଏ ଗୋଟେ ଆୟତ ଚିତ୍ର। ତାହେଲେ ଆୟତ ଚିତ୍ର ଶୀର୍ଷ ସଂଖ୍ୟା କେତେଟା ହବ? 1 2 3 4ଟା। ତାହେଲେ 1 2 3 4, ତାହେଲେ କେତେଟା ଶୀର୍ଷ ରହୁଛି ତାର ନା 4ଟି ଶୀର୍ଷ ରହୁଛି। ତାହେଲେ କୋଉ ଆନ୍ସର ହବ? ଡି ହବ ତାର ଆନ୍ସର। ତାହେଲେ ବୁଝିପାରିଲ? ତ ଆୟତ ଚିତ୍ରର ଶୀର୍ଷ କୋଉଟା ହବ ନା ଆୟତ ଚିତ୍ରର ଶୀର୍ଷ ସଂଖ୍ୟା କେତେ ନା ଆୟତ ଚିତ୍ରର ଶୀର୍ଷ ସଂଖ୍ୟା ହଉଛି 4। ତାପରେ 5 ନମ୍ବର, ଆୟତ ଚିତ୍ରର କର୍ଣ୍ଣ ସର୍ବାଧିକ କେତୋଟି ହେଇପାରିବ? କର୍ଣ୍ଣ କୋଉଟାରେ ନା କର୍ଣ୍ଣ ହଉଛି ଯୋଉଟା ତମର ବିପରୀତ କୋଣକୁ ପରସ୍ପରକୁ ଯୋଗ କରୁଛି ଦିଟା। ତାହେଲେ ସର୍ବାଧିକ କେତୋଟି କର୍ଣ୍ଣ ହେଇପାରିବ ନା ସର୍ବାଧିକ ଆମର 2ଟି କର୍ଣ୍ଣ ହେଇପାରିବ। ତ ଆନ୍ସର କଣ ହବ ନା ଆନ୍ସର ହଉଛି ସର୍ବାଧିକ କେତୋଟି କର୍ଣ୍ଣ ନା ସର୍ବାଧିକ 2ଟି କର୍ଣ୍ଣ। ତାପରେ 6 ନମ୍ବରରେ କଣ ଆସୁଛି? ନିମ୍ନୋକ୍ତ କେଉଁ ଜିନିଷ କେବଳ ବକ୍ର ଧାର ରହିଛି? ଦେଖ 4ଟା ଅପସନ କଣ ରହିଛି? ବକ୍ର ଧାର କାହାର ଅଛି ରେ? ଆମେ ଜାଣିଛନ୍ତି ସିଲିଣ୍ଡର ଆକୃତିର ଜିନିଷର ତାର ବକ୍ର ଧାର ଥାଏ। ତାହେଲେ ଗୋଟେ ହଉଛି ଅଣ୍ଡା, ମାଛ, ଅକଟା ପେନସିଲ, ଆଉ ଗୋଟେ ହଉଛି ଟିଭି। ତ ୟାର ଆନ୍ସର କଣ ଆସିବ ନା ସେଟା ହବ ଅକଟା ପେନସିଲ, ଯୋଉଟା କି ସେଟା କଣ ନା ସିଲିଣ୍ଡର ଆକୃତିର ରହୁଛି ତମର। ଓକେ। 7 ନମ୍ବର, ଧାର ଦୃଷ୍ଟିରୁ କେଉଁ ଜିନିଷଟି ଅଲଗା? ଧାର ଦୃଷ୍ଟିରୁ କୋଉ ଜିନିଷ ଅଲଗା? ଗୋଟେ ହଉଛି ଲୁଡୁ ଗୋଟି, ଟେବୁଲ, ଆଉ ଗୋଟେ ହଉଛି ଆଲମାରି, ଆଉ ଗୋଟେ ହଉଛି ଶୁଙ୍କ ନଳୀ। ଧାର ଦୃଷ୍ଟିରୁ କେଉଁ ଜିନିଷଟି ଅଲଗା? ତ ତାର ଆନ୍ସର କଣ ଆସିବ ନା ଆନ୍ସର ହଉଛି ଆଲମାରି। ନେକ୍ସଟ, ଗୋଟିଏ ତ୍ରିଭୁଜର କେତୋଟି କୋଣ ଅଛି? ଗୋଟେ ତ୍ରିଭୁଜରେ କେତେଟା କୋଣ ରହିବ ପିଲେ? 1 2 3ଟା। ତ ଆନ୍ସର କଣ ଆସିଯିବ ନା ବି। 3 ବାହୁ ଦ୍ଵାରା ଆବଦ୍ଧ ଚିତ୍ରକୁ କଣ କୁହାଯାଏ? 3 ବାହୁ ଦ୍ଵାରା ଆବଦ୍ଧ ଚିତ୍ରକୁ ଆମେ କଣ କହିବା ନା ତ୍ରିଭୁଜ ବୋଲିକି କହିବା। ତାପରେ ଆୟତ ଚିତ୍ର କେତୋଟି ବାହୁ ଅଛି? ଆୟତ ଚିତ୍ର ଜାଣିଛନ୍ତି କଣ ନା ଯାର ବିପରୀତ ପରସ୍ପର ସମାନ। ଆୟତ ଚିତ୍ର କେଇଟା ବାହୁ ରହୁଛି? 1 2 3
ଚାରି। ଏଟା ବହୁତ ସହଜ ପ୍ରଶ୍ନ, ତ ସମସ୍ତେ ଏଟା କରିପାରିବ। ନେକ୍ସଟ, କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? ଦେଖ, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ, ଆୟତ ଚିତ୍ର, ବର୍ଗ ଚିତ୍ର ଦେଇଛି। ସାମାନ୍ତରିକ ଚିତ୍ର ହଉଛି ଆୟତ ଚିତ୍ର, ବର୍ଗ ଚିତ୍ର, ସମସ୍ତ ସାମାନ୍ତରିକ ଚିତ୍ର ହେଇପାରିବେ। ବର୍ତ୍ତମାନ କିନ୍ତୁ ସେ ସାମାନ୍ତରିକ ଚିତ୍ର ବାହୁ ସମାନ ବି ହେଇପାରେ ନ ହେଇପାରେ। କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? ତ କେଉଁ ହେଲେ ଏଟା କଣ ଆସିବ ନା ଏଟା ହବ ଗୋଟିଏ ବର୍ଗ ଚିତ୍ର। ବର୍ଗ ଚିତ୍ର, ତ ତାର ଆନ୍ସର ଆସିବ ଡି। ତ୍ରିଭୁଜର କେତୋଟି ଶୀର୍ଷ ଅଛି? ତ୍ରିଭୁଜର କେତୋଟି ଶୀର୍ଷ ଅଛି? ନା ତ୍ରିଭୁଜର କେତୋଟି ଶୀର୍ଷ ଅଛି? 1 2 3। ତ ଆନ୍ସର କଣ ଆସିବ ନା 3ଟି। ବର୍ଗ ଚିତ୍ରରେ କେତୋଟି କର୍ଣ୍ଣ ଅଛି? ବର୍ଗ ଚିତ୍ରରେ ଜାଣିଛ ବର୍ଗ ଚିତ୍ରରେ କେତେଟା କର୍ଣ୍ଣ? ନା ଏଠି ବର୍ଗ ଚିତ୍ର ହୁଏ 2ଟା କର୍ଣ୍ଣ ରହୁଛି, ତେଣୁ ତା ଆନ୍ସର କଣ ଆସିବ ନା 2। ତାପରେ 4ଟି ସମାନ ମାପର ଡିଆସିଲି କାଠି ନେଇ ଯୋଡ଼ିଲେ କି ପ୍ରକାର ଚିତ୍ର ମିଳିବ? 4ଟି ସମାନ ମାପରେ ନଉଛ ମାନେ ତାର ବାହୁ କଣ ହେଇଯିବ? ସମାନ ହେଇଯିବ। ବାହୁ ଯଦି ସମାନ ହେଇଗଲା ତାହେଲେ ସେଟା ଗୋଟେ କି କ୍ଷେତ୍ର ହବ? ଆୟତକ୍ଷେତ୍ର, ବୃତ୍ତ, ବର୍ଗ ଚିତ୍ର, ତ୍ରିଭୁଜ ଦେଇଛି। ତେଣୁ ତ୍ରିଭୁଜରେ କେବେ ହେଲେ ଅପସନ ଆସିବ ନାହିଁ, କାହିଁକିନା ସେ 4ଟି କାଠି ନଉଛି। ତେଣୁ ଆଉ ରହିଲା କିଏ? ବର୍ଗ ଚିତ୍ର, ଆୟତ ଚିତ୍ର, ବୃତ୍ତ। ବୃତ୍ତ ବି ହବନି, କ୍ୟାନସେଲ। ଆୟତ ଚିତ୍ର ବି ହବନି, କାହିଁକିନା ତାର 4ଟା ଆଙ୍କ କାଠି ସମାନ ଅଛି। ତ ଆନ୍ସର ରହିଲା କିଏ? ନା ବର୍ଗ ଚିତ୍ର। ନେକ୍ସଟ, ଯେଉଁ ଚିତ୍ରରେ ଦୁଇ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ତାହାକୁ କଣ କୁହନ୍ତି? ଯେଉଁ ଚିତ୍ରର ଦୁଇ ବିପରୀତ ବାହୁ କଣ ହେଇଥିବ? ଦୈର୍ଘ୍ୟ ସମାନ। 2ଟା ବିପରୀତ ବାହୁର ଦୈର୍ଘ୍ୟ କଣ ହେଇଥିବ? ନା ସମାନ ହେଇଥିବ। 2ଟା ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାମାନେ ଏଟା ସମାନ ହେଇଥିବ, ଏଟା ସମାନ ହେଇଥିବ। ତାହେଲେ ଆନ୍ସର କଣ ଦେଇଛି? ବର୍ଗ ଚିତ୍ର, ଆୟତ ଚିତ୍ର, ତ୍ରିଭୁଜ, ବୃତ୍ତ। ତ୍ରିଭୁଜ ଆଉ ବୃତ୍ତ ଏ ଅପସନରେ କେବେ ବି ହବନି। ତ ରହିଲା ଆୟତ ଚିତ୍ର, ବର୍ଗ ଚିତ୍ର। ବର୍ଗ ଚିତ୍ର 4ଟା ବାହୁ ସମାନ, ତ ଆନ୍ସର କଣ ହବ? ନା ବି, ଆୟତ ଚିତ୍ର। ନେକ୍ସଟ, ଗୋଟିଏ ଆୟତ କ୍ଷେତ୍ର ଓ ଗୋଟିଏ ବର୍ଗ କ୍ଷେତ୍ରର ବାହୁ ସଂଖ୍ୟା ମିଶିକି କେତେ ହବ? ତ ଗୋଟିଏ ଆୟତ କ୍ଷେତ୍ର ଆଉ ଗୋଟିଏ ବର୍ଗ କ୍ଷେତ୍ର। ତାହେଲେ ଗୋଟିଏ ଆୟତ କ୍ଷେତ୍ର, ଆୟତ କ୍ଷେତ୍ରରେ କେଇଟା ବାହୁ ରହୁଛି? 4ଟି ବାହୁ। ଆଉ ବର୍ଗ କ୍ଷେତ୍ରରେ କେଇଟା ବାହୁ ରହୁଛି? ତାର ବି 4ଟା ବାହୁ। ତାହେଲେ 4 + 4 କେତେ ହେଇଗଲା? ନା 8। ରାଇଟ୍, ତ ଆନ୍ସର ଆସିବ 8। ନେକ୍ସଟ, କୌଣସି ଆବଦ୍ଧ କ୍ଷେତ୍ର ବାହୁ ମାନଙ୍କର ସମଷ୍ଟିକୁ କଣ କହନ୍ତି? ତେଣୁ କଣ କହୁଛି? କୌଣସି ଆବଦ୍ଧ କ୍ଷେତ୍ରର ବାହୁ ମାନଙ୍କର ସମଷ୍ଟି। ଦେଖ ବୁଝ ଭଲ କି, ମନେକର ଆମେ ଗୋଟେ ତ୍ରିଭୁଜ କଥା ଚିନ୍ତା କରିବା। ଏଟା ଗୋଟେ ଆବଦ୍ଧ କ୍ଷେତ୍ର, ତାହେଲେ ଏହାର ବାହୁ ମାନଙ୍କ ସମଷ୍ଟି ମାନେ ଏଟା ପ୍ଲସ ଏଟା 3ଟି ବାହୁକୁ ମିଶେଇ ଯୋଉଟା ବାହାରେ ସେଇଟାକୁ କଣ କୁହାଯାଏ ବୋଲି ସେ କହୁଛି। ତାହେଲେ ଏଟା କଣ ହବ? ନା ଏଟା ହବ ପରିସୀମା। ପରିସୀମା। ସେମିତି ଆୟତ କ୍ଷେତ୍ର, ଆୟତ କ୍ଷେତ୍ରରେ 4ଟା ବାହୁ ମିଶିଲେ ତାର ପରିସୀମା। ବର୍ଗ କ୍ଷେତ୍ରରେ 4ଟା ବାହୁ ମିଶିଲେ ବି ତାର ପରିସୀମା। ତାହେଲେ ଆନ୍ସର କଣ ଆସିବ? ଆନ୍ସର ହଉଛି ପରିସୀମା। 18 ନମ୍ବର, ଏକ ବର୍ଗ ଚିତ୍ରର ଦୁଇ ବିପରୀତ କୋଣ ମାନଙ୍କୁ ଯୋଗ କଲେ କେତୋଟି ତ୍ରିଭୁଜ ଅଙ୍କନ ହେବ? ଗୋଟିଏ ବର୍ଗ ଚିତ୍ରର ଦୁଇ ବିପରୀତ କୋଣ ମାନଙ୍କୁ ଯୋଗ କଲେ, ତାହେଲେ ସେ କଣ କହୁଛି? ବର୍ଗ ଚିତ୍ରର ଦୁଇ ବିପରୀତ କୋଣ। ସପୋଜ ଏଇଟା ହେଲା ଗୋଟିଏ କଣ ଆମର? ନା ବର୍ଗ କ୍ଷେତ୍ର। ବର୍ଗ କ୍ଷେତ୍ରରେ କଣ କହୁଛି? ଦୁଇ ବିପରୀତ କୋଣ ମାନଙ୍କୁ ଯୋଗ କଲେ କେତୋଟି ତ୍ରିଭୁଜ ହବ? ବିପରୀତ କୋଣ ମାନଙ୍କୁ ଆମେ ଯୋଗ କଲେ ବର୍ତ୍ତମାନ କେତେଟା ତ୍ରିଭୁଜ ହେଲା? ବର୍ତ୍ତମାନ ଏଠି କେତେଟା ତ୍ରିଭୁଜ ହେଲା? ବିପରୀତ କୋଣ ଯୋଗ କରୁଛନ୍ତି 1 2 3 4। ତ ଆନ୍ସର କଣ ଆସିବ? ନା ଆନ୍ସର ହବ 4। ଇଏ ହେଲା, କେଉଁ ଦେଶର ଲୋକେ ପ୍ରଥମେ ଟ୍ୟାନଗ୍ରାମକୁ ବ୍ୟବହାର କରିଥିଲେ? କେଉଁ ଦେଶ? ଅପସନ ଅଛି ଭାରତ, ଚୀନ, ଶ୍ରୀଲଙ୍କା, ଗୋଟେ ହଉଛି ନେପାଳ। ତେଣୁ ନେପାଳ ତ କେବେ ବି ନୁହଁ, ଶ୍ରୀଲଙ୍କା ବି ନୁହେଁ। ରହିଲା ଭାରତ ଆଉ ଚୀନ। ଭାରତ ଆଉ ଚୀନ ଭିତରେ ଟ୍ୟାନଗ୍ରାମ ତା ନାଁ ଜଣା ପଡୁଛି। ତାହେଲେ ଏଟା କିଏ, କୋଉଠି ଏଟା ହେଇଥିବ? ନା ଏଟା ହଉଛି ଚୀନ।
ନେକ୍ସଟ, ଚତୁର୍ଭୁଜାକାର ଆବଦ୍ଧ ଚିତ୍ରର କେତୋଟି ବାହୁ ଥାଏ? ଚତୁର୍ଭୁଜାକାର ଆବଦ୍ଧ ଚତୁର୍ଭୁଜାକାର ଆବଦ୍ଧ କେତୋଟି ବାହୁ ଥିବ? ଏଟା ବହୁତ ଇଜି କ୍ୱେଶ୍ଚନ। କେତୋଟି ନା 4ଟି। ତ ପିଲାମାନେ ଆଜି ପାଇଁ 20ଟା ପ୍ରଶ୍ନ ରହିଲା। ପୁଣି ଆସନ୍ତା କାଲି ଆଉ ଗୋଟେ ଭିଡିଓ ନେଇକି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।